ନମସ୍କାର। ଭେଟେଲ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ମାତ୍ର 60 ସେକେଣ୍ଡରେ ଭେଟେନାରୀ ଅଜଣା କଥାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ କ୍ଷୀର ପିଅନ୍ତି, ମୁଖ୍ୟତଃ ଗାଈ କ୍ଷୀର, which is the chief source of proteins, calcium and vitamin D. ଏହାକୁ ଖାଇଲେ ଆମ ହାଡ଼ ଷ୍ଟ୍ରଙ୍ଗ ରୁହେ ବା ଶକ୍ତ ରୁହେ, ଆମର ମସଲ୍ ଭଲ ଭାବେ ଗଠନ ହୋଇଥାଏ ବା ମାଂସପେଶୀ ଭଲ ଭାବେ ଗଠନ ହୋଇଥାଏ ଏବଂ ଆମର ଶରୀର ସୁସ୍ଥ ରହିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଜାଣିବା ଦରକାର, ଜଣେ ସୁସ୍ଥ ରହିବା ପାଇଁ ହେଲେ କେତେ କ୍ଷୀର ପିଇବା ଆବଶ୍ୟକ। ICMR, Indian Council of Medical Research ଅନୁସାରେ ବା ତାଙ୍କ ରେକମେଣ୍ଡେସନ୍ ଅନୁସାରେ, ଜଣେ ବ୍ୟକ୍ତି ସୁସ୍ଥ ରହିବା ପାଇଁ ହେଲେ ପ୍ରତ୍ୟେକ ଦିନ 300 ଏମ୍ ଏଲ୍ କ୍ଷୀର ପିଇବା ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଯେକୌଣସି ଉପାୟରେ, ଯେକୌଣସି ସମୟରେ 300 ଏମ୍ ଏଲ୍ କ୍ଷୀର ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ରହିଲି, ନମସ୍କାର।